नमस्कार ओडिशा प्राइम बुलेटिन को स्वागत करुच्ची मु बापी एबे देखिबा संपूर्ण खबर। चासी को प्रधानमंत्री फसल बीमा टंका प्रदान करिबा सह कृषि ऋण छाड़ दाबी रे आज जिला बीजेपी पक्षरु नुआपड़ा जिलापालंक कार्यालय घेराव होइतिला। राज्य बीजेपी सभापति बसंत पंडांक नेतृत्व रे शह शह चासी नुआपड़ा पुलिस पड़िया ठारु एक शोभा यात्रा रे बाहरी जिलापालंक कार्यालय सम्मुखरे पहुंची विक्षोभ प्रदर्शन करिबा सह घेराव करथिले। एही अवसर रे राज्य बीजेपी सभापति बसंत पंडा राज्य सरकार को टार्गेट करी राज्य रे चासी मानकु अवहेला करा जाउथिबा बेले चासी निजरो उत्पादित शस्यर उचित मूल्य पाइबारु वंचित होई आसुअछन्ति बोली अभियोग करथिले। एणुकरि राज्य सरकार तुरंत चासी मानकु 2016 ओ 17 प्रधानमंत्री फसल बीमा टंका प्रदान करबा को दाबी करछन्ति। एबे भी लोकंक मनरे अंधविश्वास भरि रहिछि। रोग भलैबा पई गुणियाक सहायता नियाजिबा सह चेंक मध्ये दिया जाउछि। एपरि एक अभावनीय घटना देखिबा को मिलिछि नुआपडा जिल्ला खडियाळ ब्लॉक डुआझर गाँवर देवधर राउतंग घरे। गत 2 मास तले तांको स्त्री जाळ शिशु कन्या को जन्म देछिदि। एही शिशु कन्या टी अपपुष्टिर शिकार होइथिबा बेले गत सप्ताह रे 2 शिशु कन्यार पेट फुली जिबा सह ज्वर होइथिला। हेले परिवार लोके डाक्तरखाना नबा परिवर्ते बलांगीर जिला बंगमुंडा गाँवर जणे महिला दिशारी पाखकु नै चेंक देथिले। फळरे 2 शिशु एबे गुरुतर होइ पडिछन्ति। लगाण वर्षार ताण्डव वर्षे नपूरुणु लक्षाधिक टंकार निर्मित चेकड्याम धोइ नेइगला वर्षा। एपटे जलबंदी भयरे ग्रामवासी थिबा बेले निम्नमानर काम जोगु एभळि अघटन घटिथिबा अभियोग करिछन्ति ग्रामवासी। देखिबा ढेंकानाळरु एही रिपोर्ट। প্রবাহরে বাধা নির্মাণ থাকার চেক ড্যামে অনুষ্ঠিত গ্রামবাসী মানে অধিকারী মানুষ কথাকে গুরুত্ব দিয়েছিলেন যাহাফলে চেক ড্যামটি ভাঙি পড়া বিষয় করিবার গ্রামের সংকীর্ণ মন্দিরের ক্যাবিন ঘরটি সম্পূর্ণ ভাঙ্গি যাওয়া সহ মূল্যবান গছ সব ভাসি যাচ্ছে। সেপটে 100 বর্ষর পুরোনা দলবাড়ি সহ এক মন্দির ভাঙ্গি যাওয়ার সম্ভাবনা মধ্যে তবে এটি তুরন্ত নির্মাণ করা সাধারণ গ্রামবাসী କଣ କହିବେ ଆଜି ଯୋଉ ପାଣି ଆପଣ ଆଜି ଆମେ ବହୁତ ଜକେଇ ଗାଧେଇ ଯାଇନୁ ଆଉ ସକାଳୁ ଭୋରୁ ଭୋରୁ ପାଣି ଆଇକିରି ରାସ୍ତାରେ ପହଞ୍ଚିଲା। ରାସ୍ତା ଭାଙ୍ଗିଲା, ସ୍କୁଲ ଭାଙ୍ଗିଲା, ଦୂଳ ମଣ୍ଡପ ଭାଙ୍ଗିଲା। ଆମେ କେମିତି କଣ କରିବୁ ଉପାୟ? ଏମିତି ଯୋଉ ସରକାର ଏଇଟା କାମ ଦଉଛି ଯେ ଆମେ ଏମିତି ଚଳିବୁ କି? କଣ ଭାବୁଛି? କବାଟ ଉଡିଗଲା, କବାଟ ଉଡିଗଲା ଯେ ସେ କଣ୍ଟ୍ରାକ୍ଟ ଯାଇତାଇ କାମ କରିଛି। କଣ୍ଟ୍ରାକ୍ଟ ସବୁ ଟଙ୍କା ଖାଇ ଦେଇକିରି ଯାଇତାଇ କାମ କଲା, ଯାଇତାଇ କାମ କଲା ଯେମିତି ଆମେ ବୋଝେ ଚଳିବୁ କେମିତି? ଆମ ଗାଁ ତ ବୁଡ଼ିଯିବ, କାମ ଗାଁ ତ ବୁଡ଼ି ଯାଇଥାଇତା, ଇନକେ ଦୂଳ ଭଟା ନଥିଲେ ଗାଁ ବୁଡ଼ି ଯାଇଥାଇତା। ଗଛପତ୍ର ଗଲା, ପାଇଖିନା ମାଷ୍ଟରଙ୍କର ପାଇଖିନା ଗଲା, କୀର୍ତ୍ତନ ମଣ୍ଡଳୀ ପିଲାଙ୍କର ଯୋଉ ସବୁ ଖୋଳ ତାଳ ସବୁ ତାହା ବି ଭାସିଗଲା, ହେଇଥିଲା ସବୁ ଏଡ଼େ ନାଇଟ ଟିକେ ଆସୁଛନ୍ତି ଯୋଉ ବିଭାଗୀୟ ଅଧିକାରୀ ଯୋଉମାନେ କରିଛନ୍ତି ଟିକେ କେହି ଆଇନାହାନ୍ତି। ଏବେ 2 ବର୍ଷ ତଳ ହେଲା ଚେକ୍ ଡ୍ୟାମ୍ ଏଠାରେ ତିଆରି ହୋଇଅଛି, କିନ୍ତୁ ତା ପୂର୍ବରୁ ଆମର ଏଠାରେ ପ୍ରାଇମେରୀ ସ୍କୁଲଟିଏ ଗଢ଼ି ଉଠିଛି। ଯେତେବେଳେ ଏଇ ଜିନିଷ ଟିକେ ଟିକେ କଲେ ପ୍ରଶାସନକୁ ଆମେ ଏଠି ବାରମ୍ବାର ଜଣଉ ଯେ ସାର୍ ଏଠି ବର୍ତ୍ତମାନ ଆମ ସ୍କୁଲରେ କୌଣସି ପ୍ରକାର କମ୍ପାଉଣ୍ଡ ୱାଲ୍ ବାଉଣ୍ଡ୍ରି ନାହିଁ, ତେଣୁକରି ଆପଣ ଏହା ପ୍ରତି ଟିକେ ନଜର କରି ଏଠାରେ କାମଟା କରନ୍ତୁ। କିନ୍ତୁ ସେ ଆମ କଥାକୁ ଅବହେଳା ଯେଉଁ ବେଖାତିର କରି ଏଠାରେ କୌଣସି ପ୍ରକାର ସୁବିଧା ନ କରିବା ଫଳରେ ଆଜି 24 ଘଣ୍ଟା ଲଗାଣ ବର୍ଷା ହେବାରୁ ବର୍ତ୍ତମାନ ଆମ ସ୍କୁଲରୁ ଅଧେ ଭାସି ଯାଇଅଛି। ବର୍ତ୍ତମାନ ଏ ଘର ଭୁଷୁଡ଼ି ପଡ଼ିବାର ସମ୍ଭାବନା, ବର୍ତ୍ତମାନ କାଲିଠୁ କେମିତି ଆମ ବିଦ୍ୟାଳୟରେ ପିଲା ପାଠ ପଢ଼ିବେ ଆମେ ବର୍ତ୍ତମାନ ଗାଁ ଯାକ ଭୟଭୀତ ଅବସ୍ଥାରେ ଅଛୁ। ଏଇ ଏମ୍ଆଇ ପକ୍ଷରୁ ଯେତେବେଳେ ପ୍ରୋଜେକ୍ଟ ହେଲା ସେହି ସମୟରେ ମାନେ ଏଇ ପ୍ରୋଜେକ୍ଟଟା ଠିକ୍ରେ ମୂଳଯୋଜନା ଠିକ୍ରେ ହେଇନି, ତେଣୁ ଏଇଟା ବର୍ଷେ ହେଇନି କିନ୍ତୁ ଏଇଟା ଆମର ବର୍ତ୍ତମାନ ଭୁଷୁଡ଼ିନେ ଭାଙ୍ଗିଗଲା। ତେଣୁ ଆମର କାଲିଠୁ ମାନେ କେମିତି ଆସନ୍ତାକାଲିଠାରୁ ଆମର ସ୍କୁଲ ଚାଲିବ? ଆମର 150 ପିଲା ବା ଏଠି ପାଠ ପଢ଼ୁଛନ୍ତି, ଛୋଟ ଛୋଟ ପିଲା, କେମିତି ନିରାପତ୍ତା ରହିବ? ସେଥିପାଇଁ ଆମ ଗାଁ ଲୋକ ବି ସମସ୍ତେ ଭୟଭୀତ ହେଇ ଅଛନ୍ତି। ଆମର ଡିପାର୍ଟମେଣ୍ଟ ଯେତେ କମ୍ପ୍ଲେନ୍ କଲେ ବି ସେ କିଛି ଗୋଟେ ଷ୍ଟେପ୍ ନେଲେ ନାହିଁ। କାମଟା ପୁରା ଏକଦମ ଲୋ ଏବଂ ନିମ୍ନମାନର ହୋଇଅଛି, ତେଣୁ ଏଇଟା 6 ମାସ ଭିତରେ ବି ଭୁଷୁଡ଼ି ଗଲା। ନିମ୍ନମାନର କାମ ଯୋଗୁଁ ଏପରି ଅଘଟଣ ଘଟିଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିବା ବେଳେ ଏହାର ତୁରନ୍ତ ଏକ ତଦନ୍ତ କରିବା ସହିତ କ୍ଷତି ହୋଇଥିବା ଜିନିଷକୁ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ସେପଟେ ଗାଁ ଆଡ଼େ ପାଣି ମାଡ଼ି ଆସୁଥିବାର ଭୟରେ ଗ୍ରାମବାସୀମାନେ ଭୟଭୀତ ଥିବା ବେଳେ ତୁରନ୍ତ ପଦକ୍ଷେପ ଦାବି କରିବା ସହିତ
ଲକ୍ଷ ଲକ୍ଷ ଟଙ୍କାର ନିର୍ମିତ ହୋଇଥିବା ଚେକ୍ ଡ୍ୟାମ୍ଟି କାହାର ସ୍ୱାର୍ଥରେ ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଆଜ୍ଞା, ଯେଉଁ ବଡ଼ଜରା ନାଳ 3 ଚେକ୍ ଡ୍ୟାମ୍ଟା ମୁଦଙ୍ଗାପଲ୍ଲୀ ଭିଲେଜ୍ର ଅବସ୍ଥିତ, ତା'ର କାମ ହେଉଛି 2016-17 ମସିହାର କାମ ଥିଲା। ଲାଷ୍ଟ ରେନି ସିଜନ୍ରେ ବି ହେଭି ରେନ୍ଫଲ୍ ସତ୍ତ୍ୱେ ବି ଷ୍ଟ୍ରକ୍ଚର୍ର କିଛି କ୍ଷତି ହୋଇନଥିଲା। ଏଇ ବର୍ଷ ତା'ର ହେଭି ରେନ୍ଫଲ୍ ଆଣ୍ଡ ଆମର ଯେଉଁ ରେଙ୍ଗାଳି ରାଇଟ୍ କେନାଲ ଡିଭିଜନ୍ ପାଣି ଛାଡ଼ିଦେଲା, ତେଣୁ ହେଭି ଫ୍ଲଡ଼ ହୋଇଗଲା। ନେକ୍ସଟ ହେଉଛି ଡ୍ୟୁରିଂ ଏକ୍ଜିକ୍ୟୁସନ୍ ସଟର୍ ଯେତେବେଳେ ଫିଟିଂ କରୁଥିଲେ ସେମାନେ ତା'ର ଗିୟର୍ ବକ୍ସ ରଡ଼ ହେଭି ଫ୍ଲଡ଼ ଯୋଗୁଁ ଲଗାଇ ପାରିଲେନି, ଯାହାଦ୍ୱାରା ଆମର 18 ସଟର୍ ଥିଲା, 18 ଯାକ ସଟର୍ ବ୍ଲକ୍ ହୋଇଗଲା, ପାଣି ଯାଇପାରିଲାନି, ପାଣି ଡିସ୍ଚାର୍ଜ ହୋଇପାରିଲାନି, ଆଉଟ୍ ଫ୍ଲାଙ୍କିଂ ହୋଇକି ଏମିତି କ୍ଷତି ହେଲା ଆମର। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର ନିଶ୍ଚିନ୍ତ କୋଇଲି ଗ୍ରାମ ପଞ୍ଚାୟତରେ ଶୁଭାରମ୍ଭ ହେଲା ଜିଲ୍ଲା ପରିଷଦଙ୍କ କାର୍ଯ୍ୟାଳୟ। ଏହି ଅବସରରେ 24 ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ସବିତା ସାମଲଙ୍କ ଦ୍ୱାରା ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସରପଞ୍ଚ ରବୀନ୍ଦ୍ରନାଥ ସେଠୀଙ୍କ ସମେତ ୱାର୍ଡ ସଭ୍ୟ ଓ ଜନସାଧାରଣ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଓଡ଼ିଶା ଏକ ଐତିହ୍ୟ ଏବଂ ସଂସ୍କୃତି ସମ୍ପନ୍ନ ରାଜ୍ୟ ଭାବେ ପରିଚିତ। ଏଠାରେ ବିଭିନ୍ନ ପ୍ରକାର ଆଦିବାସୀ ସମ୍ପ୍ରଦାୟର ଜନସାଧାରଣମାନେ ବସବାସ କରନ୍ତି। ଆଦିବାସୀମାନଙ୍କ ବିଭିନ୍ନ ସାଂସ୍କୃତିକ ପରମ୍ପରା ଏବଂ ନୃତ୍ୟ ମଧ୍ୟ ରହିଛି। ସେଥିମଧ୍ୟରୁ ଗଜପତି ଜିଲ୍ଲାରେ ବସବାସ କରୁଥିବା କୁଇକନ୍ଧ ଆଦିବାସୀମାନଙ୍କ ସଡ୍ରା ପର୍ବ ଅନ୍ୟତମ। ଗଜପତି ଜିଲ୍ଲା ଭାଲିଆଗୁଡ଼ା ଗ୍ରାମରୁ ଦେଖିବା ଏହି ରିପୋର୍ଟ। ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଭାବେ ପରିଚିତ। ବର୍ତ୍ତମାନ ଜିଲ୍ଲାରେ ଆଦିବାସୀମାନଙ୍କ ପାରମ୍ପରିକ ସଡ୍ରା ପର୍ବ ବିଭିନ୍ନ କୁଇ ଆଦିବାସୀ ଗ୍ରାମଗୁଡ଼ିକରେ ଚାଲୁ ରହିଛି। ଏହି ସମୟରେ ଆମେ ପହଞ୍ଚିଥିଲୁ ମୋହନା ବ୍ଲକର ମଳାସପଦର ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ ଭାଲିଆଗୁଡ଼ା ଗ୍ରାମରେ। ଏହି ଗ୍ରାମରେ 20 କୁଇ କନ୍ଧ ସମ୍ପ୍ରଦାୟର ଆଦିବାସୀମାନେ ବସବାସ କରନ୍ତି। ପ୍ରତିବର୍ଷ ରଥଯାତ୍ରା ସମୟରେ ଏଠାରେ ସଡ୍ରା ପର୍ବ ପାଳନ କରାଯାଏ। ଏହି ପର୍ବ 5 ଧରି ପାଳନ କରାଯାଉଥିବା ବେଳେ ଏହି ସମୟରେ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ଆଦିବାସୀ ଗ୍ରାମବାସୀମାନେ ଭାତ ସହ ଅଲଣା ଡାଲି ଖାଇଥାନ୍ତି। ଶେଷ ଦିନରେ ଚାରିଦିଗରେ ପୂଜାର୍ଚ୍ଚନା କରିବା ସହ ସଡ୍ରା ଦେବୀ ମା ମକ୍ଷୀ ହୁରାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଆମର ସଡ୍ରା ନାଚ ପୂର୍ବ କାଳ ହେଉଛି ବାବୁ, ଆମେ ମୁଖ୍ୟ ମହାପୁରୁଙ୍କୁ ଆମେ ସେବା କରୁଛୁ, ବର୍ଷା ପାଣି ହେଉନି, ସେ ଯୋଗୁଁ ଆମେ ପାଳୁଛୁ, ପୂର୍ବ କାଳ ଆମେ ପାଳୁଛୁ। ଆମେ ମଦ ରାନ୍ଧିବୁ, ମଦ ପିଇକି ନାଚିବୁ, ତଳି ଫଳି ବିଲ ରୁଆ ରୋଇ ବର୍ଷା ପାଣି ଆମେ ଡାକୁଛୁ। କୋଉ ମହାପୁରୁକୁ ପୂଜା କରୁଛୁ? ଆମେ ମୁଖ୍ୟ ମହାପୁରୁ ପୂଜା କରୁ। କେତେ ଦିନ ପୂଜା ସରୁ? ଆମେ 5-7 ଲାଗୁଛି, ଆମେ ଲୋଡ଼ା ସରିଲା ପରେ 7 ଆମକୁ ଲାଗୁଛି। ଏ ଯାତ୍ରା ଆମେ କରୁଛୁ କ'ଣ ପାଇଁ କି ବର୍ଷକୁ ଥରେ ହେଉଛି ଏଇଟା, ସେଇଟା ପାଇଁ ଏ ଯାତ୍ରା ସରିଲେ ଆମେ ସବୁ କାମ ଦାମ ସବୁ ଏ କରୁକି ତଳି ଏ କରୁଛୁ, ଆଉ ସମସ୍ତଙ୍କୁ ଭଲ ପାଇଁ ଆମେ ଏ କରୁଛୁ, ଆଉ ଆମେ ନିଜ ପାଇଁ ଭଲ ପାଇଁ ଆଉ ସବୁ କାମ ଦାମ ପାଇଁ ଭଲ ପାଇଁ କରୁଛୁ, ସେଇଟା ପାଇଁ ବେଶୀ ଏ କରୁଛୁ, ଆଉ ଶୁଦ୍ଧ ଶ୍ରଦ୍ଧା ପାଇଁ ବେଶୀ ଏ କରୁଛୁ, ଆଉ ବେଶୀ ତ ଏ ଆଇଟମ୍ କରୁନୁ, ଡାଲି ଭାତ କରୁଛୁ, ଆଉ ମଦ ପାଇଁ ରୋଷେଇ କରିକି ସଦାସୁଖ କରୁଛୁ। 5 ଧରି ଚାଲୁଥିବା ଏହି ପର୍ବରେ ଆଦିବାସୀମାନେ ପାରମ୍ପରିକ ବାଦ୍ୟଯନ୍ତ୍ର ସହ ନୃତ୍ୟ ପରିବେଷଣ କରିଥାନ୍ତି। ଏହି ସମୟରେ ପାରମ୍ପରିକ ବେଶଭୂଷା ସହ ବୃଦ୍ଧ ବୃଦ୍ଧା ଯୁବକ ଯୁବତୀ ବାଦ୍ୟଯନ୍ତ୍ରର ତାଳେ ତାଳେ ନୃତ୍ୟ କରି ଗ୍ରାମ ପରିଭ୍ରମଣ କରିଥାନ୍ତି। ଏହି ସଡ୍ରା ପର୍ବ କରାଗଲେ ବୃଷ୍ଟିପାତ ସହ ଫସଲ ଭଲ ହେବ ଏବଂ ଗ୍ରାମର ମଙ୍ଗଳ ହେବ ବୋଲି ଆଦିବାସୀମାନଙ୍କ ବିଶ୍ୱାସ ରହିଛି। ରଜା ସାହାନରେ ଥିଲା ଆଦିବାସୀମାନେ କରୁଛନ୍ତି, ଆଦିବାସୀ ମଧ୍ୟ ସେ ରଜା ମଧ୍ୟ ଆଦିବାସୀ ରଜା ମଧ୍ୟ ଚତୁର୍ଯୁଗ ମଧ୍ୟ ଯିଏ ହେଲେ ମଧ୍ୟ କେତେ ଦିନ ଧରି ଯେ ନାଚ ହେଉଛି? ଏଇଟା 5 କ'ଣ କ'ଣ ସବୁ ହେଉଛି ନାଚ ମଧ୍ୟ କ'ଣ ସବୁ? ଅଣ୍ଡା ଫଣ୍ଡା ତାକୁ ଭୁଙ୍ଗି ଲାମାକୁ ଦେଇ ତାପରେ ମହୁଲ ପାଣି ମତେ ବୁଝେଇ ହେଉଛି ମା ସଡ୍ରା ନାଚରେ କ'ଣ ନାଇଁ ଖୁସି ଦିନ ଆଜି ଆମେ ଏମିତି ଚଳିକି ଏମିତି ଧାନ ବୁଣାବୁଣି କାମ କଷ୍ଟ ଖାଇବୁ। ଆଉ କ'ଣ ସବୁ ହେଉଛି ସଡ୍ରା ନାଚରେ ବୋଲେ ଏଠି ମଦ ପାଣି ଖାଇକି ନାଚୁଛି କରୁଛନ୍ତି, ଆଉ ତାଙ୍କ କାମ ଦାମ ଗୁଛାଥର ଅଛି, ଆଉ ତୁମେ ଆଉ କେହି ଆଉ ଠିକ କରିପାରିଲ ନାହିଁ। ଆମେ ଯାହା ନାଚ ଗୀତ ତଳେ ଗୀତ
ବର୍ଷ ବର୍ଷ ଧରି ଆଦିବାସୀମାନେ ପୂର୍ବପୁରୁଷରୁ ଏହି ସଡ୍ରା ପର୍ବ ପାଳନ କରିଆସୁଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ଏହି ସଡ୍ରା ନୃତ୍ୟକୁ ଲୋକକଳାର ମାନ୍ୟତା ମିଳିପାରିନାହିଁ। ସରକାର ଯଦି ଏହାର ପ୍ରସାର ପ୍ରଚାର ପ୍ରତି ଦୃଷ୍ଟି ଦିଅନ୍ତେ ତେବେ ଏହି ଲୋକନୃତ୍ୟ ଲୋକଲୋଚନକୁ ଆସିପାରନ୍ତା। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗର ଥାନା ମାଳପୁର ରାମ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ମନ୍ଦିର କବାଟ ଭାଙ୍ଗି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିବା ସାଙ୍ଗକୁ ମନ୍ଦିରରେ ଲାଗିଥିବା CCTV ହେଡ୍ର ହାର୍ଡଡିସ୍କ ନେଇକି ପଳାଇଯାଇଛନ୍ତି। ମନ୍ଦିର ଭିତରେ ତାଡ଼ିବାକୁ ଆଣିଥିବା ଶାବଳ ପଡ଼ିଛି, ମନ୍ଦିର ବାହାରେ ଦାନ ହୁଣ୍ଡି ବକ୍ସ ପଡ଼ିଛି, ମନ୍ଦିର ବାହାରେ ପୋଲିସ ଜଗିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଲେ କେତେ କ'ଣ ଚୋରି ହୋଇଛି ତାହା ଜଣାପଡ଼ିବ ବୋଲି ମନ୍ଦିର ପୂଜକ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କାର୍ ଧକ୍କାରେ ଜଣେ କଲେଜ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ଜଣକ ଘଟଗାଁ କଲେଜର ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀ ଅମ୍ବିକା ଦାସ। ବଡ଼ ଜାମୁପସି ଗ୍ରାମର ବସନ୍ତ ନାୟକଙ୍କ ଝିଅ ଅମ୍ବିକା ଆଜି କଲେଜର ପ୍ରଥମ ଦିନ ସାରି ଘରକୁ ଫେରୁଥିବା ବେଳେ କାର୍ ତାଙ୍କୁ ଧକ୍କା ଦେଇଥିଲା, ଫଳରେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଏଭଳି ଘଟଣା ପରେ ଅମ୍ବିକାଙ୍କ ଗ୍ରାମରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ହୋଇଯାଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।